ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ରେଞ୍ଜ ବାଙ୍କତେତେଲ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗ୍ରାମର 54 ବର୍ଷୀୟ ଉପେନ୍ଦ୍ର ଦୀପ। ସେ ଭୋର ସମୟରେ ନିଜ ବିଲକୁ ଯାଇଥିବା ବେଳେ ହାତୀ ସହିତ ମୁହାଁମୁହିଁ ହୋଇଯିବାରୁ ସେଠାରେ ହାତୀ ତାଙ୍କୁ ଦଳି ଦେଇଥିଲା। ଖବର ପାଇ ଘଟଣାସ୍ଥଳକୁ ପୁଲିସ ଓ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ସେପଟେ ସୋନପୁର ରେଞ୍ଜର ବାରପାହାଡ଼ ଜଙ୍ଗଲରେ ଦୀର୍ଘ ଦିନ ହେଲା ଏକ ହାତୀ ପୋଲ ରହିଆସୁଛନ୍ତି ଏବଂ ଅନେକ ସମୟରେ ଧନଜୀବନ ନଷ୍ଟ କରୁଥିଲେ ବି ବନ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।